କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ମୋ ଭାଷା ଓଡ଼ିଆ, ପଖାଳ କଂସା ଭାରି ବଢିଆ। ଓଡ଼ିଶା, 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 ଓଡ଼ିଶା। ଆଜି ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ଦିନ। 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶାକୁ ମିଳିଥିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ଏହା ଭିତରେ ବିତି ଯାଇଛି 87 ବର୍ଷ। 88 ବର୍ଷରେ ପାଦ ଥାପିଛନ୍ତି ଆମେମାନେ। ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶାକୁ ମିଳିଥିବା ମାନ୍ୟତାକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛେ। ଆଜିର ଦିନରେ ମନେ ପକାଉଛୁ ସେଇ ବୀରମାନଙ୍କୁ, ଯାହାଙ୍କ ପାଇଁ ଆଜି ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଛି, ଯେଉଁମାନଙ୍କର ଅଦମ୍ୟ ସାହସ ପାଇଁ ଓଡ଼ିଶା ଭାଷାଭିତ୍ତିକ ସ୍ୱତନ୍ତ୍ର ପରିଚୟ ପାଇଛି। ଆଜି ସେମାନଙ୍କୁ ଝୁରୁଛି ସାରା ରାଜ୍ୟ। ବିରୋଧୀଙ୍କ ଷଡ଼ଯନ୍ତ୍ର ବିରୋଧରେ ଉତ୍କଳମଣି ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସ କବି ଫକୀରମୋହନ ସେନାପତି, ରାଧାନାଥ ରାଓ, ସ୍ୱଭାବ କବି ଗଙ୍ଗାଧର ମେହେର, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବ, ବ୍ୟାସକବି ଫକୀରମୋହନ ସେନାପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ପଣ୍ଡିତ ନୀଳକଣ୍ଠ ଦାସ, କର୍ମବୀର ଗୌରୀ ଶଙ୍କର ରାୟଙ୍କ ନେତୃତ୍ୱରେ ଅନେକ ବୀରପୁତ୍ରମାନଙ୍କ ସଂଘର୍ଷରେ 1903ରେ ଗଠନ ହୋଇଥିଲା ଉତ୍କଳ ସମ୍ମିଳନୀ। ଶେଷରେ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇଥିଲେ ଆମେମାନେ। ଜନ୍ମ ନେଇଥିଲା ସ୍ୱତନ୍ତ୍ର ଓଡ଼ିଶା। ଆଜି ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ଶେଷରେ ଗର୍ବରେ କହିବା, ଆମେ ଓଡ଼ିଆ ଭାରି ବଢିଆ।